ସାର୍ ଆମେ ଭାରି କିଛି ସୁରକ୍ଷା ଆମେ ଟିକେ ପାଉନୁ। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ଆମେ ଶହେ ଶହେ ଟଙ୍କା ଦେଇଛୁ କଲେକ୍ସନ୍ କରି, ଆମ କଥା ଟିକେ ବୁଝୁନାହାନ୍ତି। ବର୍ଷା ଦିନରେ ବି ଜଳ କଷ୍ଟ, ଆମେ ପହଞ୍ଚିଛୁ ନଳଗୁରିଆ ପଞ୍ଚାୟତ କୁଆରିକାନ୍ତି ଗାଁରେ। ଏଠି ତିନୋଟି ଟ୍ୟୁବଲରୁ ମାତ୍ର ଗୋଟିଏ ଟ୍ୟୁବଲ ଚାଲିଛି, ପାଖାପାଖି 400 ଲୋକ ଏଇ ଟ୍ୟୁବଲରେ ନିର୍ଭର କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଶତାଧିକ ଲୋକ ଗୋଟିଏ ଟ୍ୟୁବଲ ମୂଳରେ ଏକତ୍ରିତ ହୋଇଛନ୍ତି ଏବଂ ପାଣି ନେଉଛନ୍ତି। ସେମାନଙ୍କ ଭିତରେ ଅନେକ ସମୟର ଝଗଡ଼ା ମଧ୍ୟ ହେଉଛି, ଏଥିନେଇ ବହୁ ସମୟର ବିବାଦ ହୋଇଛି। ଲୋକମାନେ ଅନ୍ୟପଟେ ଦେଖିବା ଯଦି ପୋଖରୀ ଯେଉଁ ରହିଛି, ପୋଖରୀ ହେବା କିମ୍ବା ନଦୀ ହେଉ, ଏଥିରୁ ପାଣି ସେମାନେ ପିଉଛନ୍ତି। କହିବାକୁ ଗଲେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏମାନେ ଲୋକ ପୋଖରୀରୁ ଜଳର ପାଣି ପିଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ କଥା ହେବା, ପଛରେ କ'ଣ ରହୁଛି, ମୋର ସମସ୍ୟା ହେଉଛି କ'ଣ ହେଉଛି। ଜଳରେ ଇଏ ପୋଖରୀ ପାଣି ପିଇବା ପାଇଁ ପିଇଲାକିଣି ଆମ ଛୁଆ ଝାଡ଼ା ବାନ୍ତି ଜ୍ୱର ଦୁନିଆ ସମସ୍ୟା ହେଉଛି। ଆମେ ସିନା ପଇସା ପାଇଲେ ମେଡ଼ିକାଲ ନେଇକି ଯିବୁ, ଆମେ ପଇସା କେଉଁଠି ଆଣିବୁ? ଜଳ ପାଇଁ ଏମିତି ସମସ୍ୟା ଗଭର୍ଣ୍ଣମେଣ୍ଟ କରିଛି, ଆମ ନଳକୂଅ ଏପାଖର ଏଇଭଳିଆ ପରିସ୍ଥିତି, ପାଇପ୍ ପାଣି ଦେଉନି, ଟ୍ୟୁବଲରେ ଏପାଖର ଗୋଳିଆ ପାଣି ବାହାରୁଛି ପୋଖରୀଠାରୁ ଆହୁରି ହୀନ। ତାପରେ ଫେଣେ ଏଇଭଳିଆ ଯଦି ଆମ ପିଲାମାନେ ଏଇଭଳିଆ ସମସ୍ୟା, ଯାହା ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ, ସେମାନେ କହୁଥିଲେ ଯେ ସେମାନେ ପୋଖରୀ ପାଣି ମଧ୍ୟ ପିଉଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। କହିବାକୁ ଗଲେ ଯେଉଁ ସଭ୍ୟ ସମାଜରେ ରହୁଛନ୍ତି ସେମାନେ ପୋଖରୀ ପାଣି ଏବଂ ନଦୀ ପାଣିରେ ପିଉଛନ୍ତି, ଟ୍ୟୁବଲ୍ ଖରାପ ଥିବାରୁ ସେମାନେ ବହୁବାର ଅଭିଯୋଗ କରିଛନ୍ତି, କିଛି ଶୁଣୁନାହାନ୍ତି। ଆମେ ପାଖରେ ଆଉ କିଛି ଲୋକ ଅଛନ୍ତି, ଆଉ ପଚାରିବା କ'ଣ କହିବେ ବର୍ତ୍ତମାନ ପାଣି ପିଇବାର। ସେମିତି ସମସ୍ୟା ହେଉଛି ଆଉ କ'ଣ କହିବୁ ଆମେ, ଆଉ ଗାଁ ଭିତରେ ଦୁନିଆ ଓଡ଼ିଆ ପାଣି ସବୁ ଜମିକି ଦୁନିଆ ମଶା ଫସା ଖାଇକି ଛୁଆଙ୍କୁ ଜ୍ୱର ନୂଆର ଘର ଘର ପ୍ରତ୍ୟେକ ଘରେ ଜ୍ୱର ହେଇ ସାତେ ଡେଲି ଆମେ ପଇସା ଆଣିବୁ କେଉଁଠି? ଆମେ ତ ଖଟିଖିଆ ଲୋକ ନା, ଏତେ ପଇସା ଆଣିବୁ କେଉଁଠି? ପିଲାଉନି ଭଲ କରିବୁ କାଁ ଆଣ୍ଠି ଆଣ୍ଠି କାଦୁର ବି ରାସ୍ତା ନାହିଁ, ଟ୍ୟୁବଲ୍ ବି ନାହିଁ, ଆମେ ଏତେ ସମସ୍ୟାରେ ଆମେ ଚଳିବୁ କେମିତି? ନିଶ୍ଚିତ ଭାବରେ କହୁଥିଲେ ସେମାନେ ମୌଳିକ ସମସ୍ୟା ଯେଉଁ ପାନୀୟ ଜଳ ସମସ୍ୟା ରହୁଛି, ମୁଁ ଦେଖେଇବି ବର୍ତ୍ତମାନ ସମସ୍ତଙ୍କ ହାତରେ ରହିଛି ବାଲ୍ତି କିମ୍ବା କାହା ହାତରେ ଗରା ରହିଛି, ସେମାନେ ପାଣି ନେଉଛନ୍ତି ଏଇ ଗୋଟିଏ ଟ୍ୟୁବଲରୁ। ଅଧିକାଂଶ ସମୟରେ ଦେଖିବେ ଏଇଠି ଭିଡ଼ ମଧ୍ୟ ହେଉଛି, ଲୋକମାନଙ୍କ ଭିତରେ ନାହିଁ ନଥିବା ସମସ୍ୟା ହେଉଛି ଏବଂ ସେମାନଙ୍କ ଭିତରେ ବିବାଦ ମଧ୍ୟ ଲାଗୁଛି। ଆମ ପାଖରେ ଅନ୍ୟ ଜଣେ ଭାଇ ଅଛନ୍ତି, ପଚାରିବା କ'ଣ ରହିଛି, କାହିଁକି ସମସ୍ୟା କ'ଣ ରହୁଛି ଆପଣଙ୍କର? ସାର୍ ଆମକୁ ଟିକେ ସୁବିଧା ଦିଆହେଉନି, ଭଲ ମନ୍ଦ କରାହେଉନି, ଟ୍ୟୁବଲ୍ଟା ଗୋଟେ ଦୁଇଟା ଟ୍ୟୁବଲ୍ ଭାଙ୍ଗି ଯାଇକି ପଡ଼ିଛି। ଆମେ ଯେଉଁ ହଇରାଣ ପିଲା ଛୁଆ କିଭଳି ଅବସ୍ଥାରେ ରହୁଛନ୍ତି, ଆମେ ନଦୀ ପାଣିରେ ବି ପାଣିକି ପିଉଛୁ, ଆଣିକି ଆମ ଛୁଆ ପିଲାଙ୍କୁ ଝାଡ଼ା ବାନ୍ତିରେ ଭଲ ମନ୍ଦରେ ଦୁନିଆ ଆମେ ଖଟିକିଆ ଲୋକ। ସାର୍ ଆମେ ଭାରି କିଛି ସୁରକ୍ଷା ଆମେ ଟିକେ ପାଉନୁ। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ଆମେ ଶହେ ଶହେ ଟଙ୍କା ଦେଇଛୁ କଲେକ୍ସନ୍ କରି, ଆମ କଥା ଟିକେ ବୁଝୁନାହାନ୍ତି। ଯାହା ପ୍ରତିକ୍ରିୟା ନେଉଥିଲେ ସେମାନେ କହିବା କଥା ସରପଞ୍ଚ ପାଖକୁ ଯାଇଛନ୍ତି ଏବଂ ଜନପ୍ରତିନିଧିକୁ ଜଣାଇଛନ୍ତି, ତାପରେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉନି। ନିଶ୍ଚିତ ଭାବରେ ଏବେ ବି ମଧ୍ୟ ସେମାନେ ଜଳ କଷ୍ଟ ଯେଉଁ ବର୍ଷା ଦିନର ଯେଉଁ ସମସ୍ୟା ହେବା କଥା ନୁହେଁ, ନିଶ୍ଚିତ ଭାବରେ ସେ ବର୍ଷା ଦିନରେ ମଧ୍ୟ ସେମାନଙ୍କର ଜଳ ସମସ୍ୟା ରହୁଛି। ନିଶ୍ଚିତ ଭାବରେ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସେମାନେ ଦାବି ମଧ୍ୟ କରୁଛନ୍ତି। ଚାନ୍ଦଲ ବାଗରେ ସେଠି ଅର୍ଗସ୍ ନ୍ୟୁଜ୍।